ସମସ୍ତଙ୍କୁ ମୋର ଜୁହାର। ଆଜିର ବ୍ଲଗ୍ ଥି ମୁଇଁ ରବି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେ। ଆଜିର ବ୍ଲଗ୍ଟା ବହୁତ ସ୍ପେଶାଲ ବ୍ଲଗ୍ ହେ କାଁ କରି ଇଟା ପଶ୍ଚିମ ଓଡ଼ିଶାର ସବୁଥିରୁ ବଡ଼ ପର୍ବ ଯେନ୍ଟାକି କହିସନ୍ ନୂଆଖାଇ ତାର ବ୍ଲଗ୍ ହେ। ଫ୍ରେଣ୍ଡ ସମସ୍ତେ ନିଜ ନିଜର ଘରେ ଆଜି ଆମ ପତର ଲଗାସନ୍, ଆମେ ବି ଲଗାମା ଆମର ଘରେ। ତ ଫ୍ରେଣ୍ଡ ଆମ ପତର ଲଗାଇବାର କାମ ମୋର ଉପରେ ପଡ଼ିଛେ, ତ ମୁଇଁ ଯାଉଛେ ଲଗାମି। ତ ଫ୍ରେଣ୍ଡ ଚାଲୁନ୍ ଯିମା ଯୋଉ ସେ ଜାଗାରେ ଦେଖମା। ଆମ ପତର ଲଗାବାର କାମ ତ ପଟିଗଲା, ଏଥର ଯେଉଁ ଭିତରକେ ଯିମା ଯେଉଁ ଅଲଗା କାମ ମାନେ କାଣା କାଣା ଅଛେ ଦେଖମା। ଯାହା ବିଲ ହଉରେ ବା ତୁଳ ଶାଗ ଆମେ ଘିନି ଗୁନା କରି ଆଣିଥିଲୁ, ପୂଜା କରବାର ସାମାନ ବି ବନା ହେଇଥିଲା। ନେହେଲେ ଯେନ୍ ହିସାବରେ ପ୍ୟାଣ୍ଟଟା ବର୍ଷୁଛି ଯେ ଆଜିଟା ନୂଆଖାଇ ଦିନ, ଚନା ମସଲା କଷା ଚାଲିଛି। ପନିର ହେଲା ଆମର ସବୁଠୁ ଲାଷ୍ଟ ଆଇଟମ୍ ହେ, ଏଇଟା ପରେ ସରିଲା, ଏଇଟା ପରେ ଆମର ସବୁ ଖାଇବାଟା କମ୍ପ୍ଲିଟ୍ ହେଇଯିବା। ତ ପାଇଁ ଆମେ ଦେଖାମା କାଣା ଅଛେ ଖାଇବାଟା।
ଖାଇବାରଟା ଆମର ଏଇଟା ପୁରା ରେଡ଼ି ଅଛେ, ବନା ହିଁ ସାରିଲାନ, ଖାଲି ଆମର ଖଲିକି ପଡ଼ବାର ଅଛେ। ତ ଚାଲନ୍ ଖଲି ନିକେ, ଆମେ ମହୁଲ ପତର ତ ଖାଇସୁଁ, ଆମର ସବୁ ଖଲି ଗନା ମହୁଲ ପତରରେ ହିଁ ବନା ହେସି। ଇହାଦେ ସେଇଟା ହେଲା ଆମର ଖଲି। ତ ଫେର୍ ଏଇଟା ଚନା ମସଲା, ଇଟା ଡାଲି, ଇଟା କ୍ଷୀରି, ଇଟା ପାପଡ଼, ଇଟା ଶାଗ, ଇଟା ସୁଆଁଲି ପିଠା, ଇଟା ଛତି, ଇଟା ପନିର, ଦେଖିପାରୁଥିବେ ଇଟା ଚନା ପୁଟଲ ଆଲୁ, ଇଟା ରାଇତା, ଦେଖିପାରୁଥିବେ କେତେଟା ଖାଇବାରଟା ଅଛେ ଯେ ଆମର। ତ ଫ୍ରେଣ୍ଡ ଯେଉଁ ଖାଇବାଟା ଷ୍ଟାର୍ଟ କରୁଁ, ତ ଫ୍ରେଣ୍ଡ ଦେଖିପାରୁଥିବେ ବହୁତ ଆଇଟମ୍ ହେଇଛେ, ଖାଇ ନା ପାର୍ବା। ତ ଫ୍ରେଣ୍ଡ ଆମେ ତ ନୂଆଖାଇ ତ ଖାଇ ସାରିଲା, ଏଥର ଯିମା ମା ସମଲେଇ ମନ୍ଦିରକେ। ତ ଫ୍ରେଣ୍ଡ ହେନୁ ଭେଟ ମାରିବୁ। ତ ଫ୍ରେଣ୍ଡ ଆମେ ଆସିଗଲା ସମଲେଇ ମନ୍ଦିର, ଆମେ ଏଟା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଯାହା ବୁଝିଲ କ'ଣ ହେନ୍ତା ନା ଦେଖ ତୁମେ। ତ ଫ୍ରେଣ୍ଡ ଆମେ ଅଛୁ ଏଇଟା ମା ସମଲେଇ ମାଙ୍କର ଗେଟ୍ର ବାହାରେ ଅଛୁ, ମିନିଟକୁ କହିଦେସି ମିନିଟକୁ। ମୋ ସାଙ୍ଗମାନେ ଦେଖୁଥିବେ ପାରୁଥିବେ, ମାନେ ବହୁତ ହରଭରଲିନ। ତ ଫ୍ରେଣ୍ଡ ଯେଉଁ ଯିମା ଯେଉଁ ମା ସମଲେଇ ମାଙ୍କର ଦର୍ଶନ କର୍ମା, ଆପଣମାନଙ୍କୁ ବି ଦେଖ। ତ ଫ୍ରେଣ୍ଡ ଆଜି ନୂଆଖାଇ ସ୍ପେଶାଲ ଥିଲା, ତ ଆମେ ନୂଆ ବି ଖାଇଲା, ମାଆ ଦର୍ଶନ ବି କଲା। ତ ଆଜିର ଭିଡ଼ିଓ ପାଇଁ ଏତିକି। ତ ଫ୍ରେଣ୍ଡ ନୂଆଖାଇରୁ ଆଜି ଦିନଟା ସରିଗଲା। ତ ଆଜିର ଭିଡ଼ିଓ ଯଦି ପସନ୍ଦ ଲାଗିଥିବ ତ ଲାଇକ୍ କରିବେ, ଚ୍ୟାନେଲରେ ଯଦି ନୂଆ ହେଇଥିବେ ତ ସବସ୍କ୍ରାଇବ୍ କରିଦେବେ। ତ ଠିକ୍ ଅଛି ଫ୍ରେଣ୍ଡ, ଆଜି ପାଇଁ ଏତିକି।